କେବଳ ଟଙ୍କାଟା ପାଇଁ ଲାଗିଛି। ଏ ଯୋଉ 1000 କୋଟି ପ୍ରାୟ ଅଛି ତାଙ୍କର, ଏ ଟଙ୍କାଟା ନବ କିଏ? ଏ ଦି ଚାରିଟା ନେତା ତାଙ୍କର ଖଡ଼ଖଡ଼ ହେବେ, ଆସିବେ, କହିବେ ଆମର ନେତ୍ରୀ, ଆମର ନେତା, ବିଜୁ ଜନତା ଦଳ କିଛି ରହିବନି। କେବଳ ଟଙ୍କାଟା ପାଇଁ ଲାଗିଛି। ଏ ଯୋଉ 1000 କୋଟି ପ୍ରାୟ ଅଛି ତାଙ୍କର, ଏ ଟଙ୍କାଟା ନବ କିଏ? ସିଏ ବୋଲୁଛି ଆମେ ନେବୁ, ଏ ଗୋଷ୍ଠୀ ବୋଲୁଛନ୍ତି ଆମେ ନେବୁ। ଯିଏ ଏଥିରେ କ୍ୟାପଚର କରିପାରିଲା, ସିଏ ନେଲା। ତା ଭିତରେ ଝଗଡ଼ାଝାଟି ଚାଲିଛି। ଦେଖନ୍ତୁ, ଭବିଷ୍ୟତ ପୁରାପୁରି କହିବେ କ'ଣ ହବ। ଆଉ ଗୋଟେ କଥା, ଗଞ୍ଜାମରେ ଆପଣ ଦେଖିବେ ପ୍ରତିଷ୍ଠା ଦିବସ ହେଲା, ପାଳନ ହେଲା ବିଜୁ। ଗଞ୍ଜାମରେ ପ୍ରାୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନେତା ପ୍ରତିଷ୍ଠା ଦିବସ ପାଳିଲେନି ବିଜେଡିରୁ। କୋଉଠି କିଏ ପାଳିବ ଆଜ୍ଞା? ମୋ ନିର୍ବାଚନରେ ପାଳିଲେ, କିଏ ନଥିଲେ। ସବୁ 10 20ଟା, 40ଟା ମୋଟର ସାଇକେଲ ଭଡ଼ାରେ ଆଣିକିରି ଇଏ କରିକିରି ବଦଲେ। କାହିଁ କିଏ ପଚାରିବ ଆଜ୍ଞା, କ'ଣ କରିଛନ୍ତି ବିଜୁ ଜନତା ଦଳ 25 ବର୍ଷ ଭିତରେ? ଆମେ ତ ଏବେ ଗାଁ ଗାଁକୁ ଯାଉଛୁ, ପ୍ରତି ସାହିରେ, ପ୍ରତି ଗଳିରେ, ପ୍ରତି କନ୍ଦିରେ ବସୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ମୋହନ ମାଝୀଙ୍କର ଯେଉଁ ଉନ୍ନତିମୂଳକ କାମ ଦେଢ଼ ବର୍ଷ ଭିତରେ ଯାହା କଲେଣି, ଏମାନେ 25 ବର୍ଷ ଭିତରେ କେବେ ସ୍ୱପ୍ନରେ ଚିନ୍ତା କରିଥିଲେ? କେବେ କରିଥିଲେ? ଏମାନେ ଖାଲି ବିଭିନ୍ନ କଥା ଅଭିଯୋଗ କରିବାର ଜଣା। 25 ବର୍ଷ ତ କିଛି କହିନି, ମାନେ କରିନାହାନ୍ତି। କହିବା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ନଥିଲା। ପାର୍ଟି ତାଲା ପଡ଼ିଯାଇଥିଲା। ଆମେ ସେ ତାଲାଟିକୁ ଭାରତୀୟ ଜନତା ପାର୍ଟି ତାଙ୍କର ଖୋଲିଛି। ସେମାନେ କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ, ଆମର କିଛି ମନା ନାହିଁ। ଇଏ ଗଣତନ୍ତ୍ର ଦେଶ, ସମସ୍ତଙ୍କର ଅଧିକାର ଅଛି କହିବା ପାଇଁ। ଆମେ ମଧ୍ୟ ସେ ସୁଯୋଗ ଭାରତୀୟ ଜନତା ପାର୍ଟି, ମୋହନ ଚରଣ ମାଝୀ ସମସ୍ତଙ୍କୁ କହିବା ପାଇଁ